ଆରେ ନାଇଁ ନେହା, ଟଙ୍କାଟାକୁ ଚାରିଆଡ଼େ ଖୋଜି ଆସିଲାଣି, କେଉଁଠି ତା ସନ୍ଧାନ ପାଉନି। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ନେହା, ଯେବେ ବି ସେ ବାହାରକୁ ଯାଏ ଫେରିବା ପାଇଁ କେବେ ଏତେ ଡେରି କରେନି। କାହିଁକି ଫେରିଲାନି, କ'ଣ ପାଇଁ ଫେରିଲାନି, ମୁଁ କିଛି ବି ବୁଝିପାରୁନି। ସାଙ୍ଗସାଥି ବନ୍ଧୁ ବାନ୍ଧବ ସମସ୍ତଙ୍କ ନିକଟକୁ ମୁଁ ଖବର ଦେଇସାରିଲାଣି। ଆଶ୍ଚର୍ଯ୍ୟ ଲାଗୁଛି ନେହା, ଯେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି କାହିଁକି ସେ ପର୍ଯ୍ୟନ୍ତ ଫେରିଲାନି। ଯେ ନେହା, ନେହା, ନିହାରିକା, ମୁଁ ଆମ ସ୍ମାରକ କଥା କହୁଛି, ଚାରିଆଡ଼େ ଖୋଜି ଆସିଲାଣି, କୋଉଠି ତା ସନ୍ଧାନ ପାଉନି। ମୁଁ ବି ଖୋଜିଥିଲି, କୋଉଠି ପାଇଲିନି। ତମେ କହୁଥିଲ? ହଁ, କୋଉଠି କହୁଥିଲ ତମେ? କୋଉଠି ଖୋଜିଥିଲି, କୋଉଠି? ହଁ, ବଜାରରେ ଖୋଜିଥିଲି, ବଜାରରେ, ବଜାରରେ। ତମେ ତାକୁ ବଜାରରେ ଖୋଜିଥିଲ? ବଜାର, କୋଉ ବଜାରରେ ଖୋଜିଥିଲ? ନାଇଁ ନାଇଁ ନାଇଁ, ବଜାର ନୁହଁ, ମନ୍ଦିର, ମନ୍ଦିର, ମନ୍ଦିରରେ, ମନ୍ଦିରରେ ଖୋଜୁଥିଲି। ସ୍ମାରକ ଖୋଜିକି ତା ମନ୍ଦିର ଯାଇଥିଲ? ମନ୍ଦିର ନୁହଁ। କୋଉ ମନ୍ଦିର ଯାଇଥିଲ? ନା ନା, ମନ୍ଦିର ବି ନୁହଁ, ନଈ କୂଳରେ ଖୋଜୁଥିଲି। ହଁ, ନଈ କୂଳ, ନଈ କୂଳ, ନଈ କୂଳ। ଆଶ୍ଚର୍ଯ୍ୟ କଥା ନେହା, ଆମ ଏ ଆଖପାଖରେ ତ କୋଉଠି ନଈ ନାହିଁ। ହଁ, କୋଉଠି ଖୋଜୁଥିଲ ତମେ? କୋଉଠି ଖୋଜୁଥିଲି, କୋଉଠି ଖୋଜୁଥିଲି ଠିକ ଭାବରେ କହିପାରିବିନି, କିନ୍ତୁ ଖୋଜୁଥିଲି। ନେହା, କ'ଣ ହେଇଛି ତମର? ଏଇ ନେହା, ତମର ଏ ଭିଜା ଭିଜା ଆଖି, ତମର ଏ ଶୁଖିଲା ମୁହଁ, ଏସବୁ ଦେଖି ମୋତେ ବି ଡର ଲାଗୁଛି ନେହା, ମୋତେ ବି ଡର ଲାଗୁଛି। ଜାଣିଛ ନା ନେହା, ଯେତେବେଳେ ମଣିଷ ନିଜ ଭିତରେ ଡରିଯାଏ, ସେ ନିଜ ଭିତରେ ମରିଯାଏ। ମୁଁ ତମକୁ ଏମିତି ରୂପରେ ଦେଖିବାକୁ ଚାହୁଁନି ନେହା, ଯେଉଁ ରୂପରେ ବଞ୍ଚିଛୁ ତାହା ତମେ ମରିଯିବ। ତମେ କ'ଣ ଧରୁଛୁ ଚାହାତରେ? ନା ନା, କିଛି ନାହିଁ। ମୋତେ କହିବନି ନେହା, ମୋତେ କହିବନି। କିଛି ନାହିଁ, କିଛି ନାହିଁ। ନେହା, ମୋତେ କହିବନି, ତ କ'ଣ ଧରିଛ? କିଛି ନାହିଁ। ଦେଖ ନେହା, କ'ଣ ଧରିଛ ଦେଖ ନେହା। କିଛି ନାହିଁ। ଆରେ ଆଶ୍ଚର୍ଯ୍ୟ କଥା ନେହା, କିଛି ନାହିଁ ତ ନିଧିକଣ୍ଠୀ ତର ମାନେ ସାହିତ୍ୟ ରଖିଛ କାହିଁକି? ଦେଖ ନେହା, ନେହା, ମୋତେ ଦେଖିବନି ତମେ କ'ଣ ଧରିଛ, ଦେଖ ନେହା। ଆରେ ଦେଖ, ଆରେ ଏଗୁଡ଼ା ସବୁ ଚିରା କାଗଜ, କ'ଣ ଅଛି କାଗଜ ଭିତରେ? ତମକୁ ଶାଢ଼ୀ ବଞ୍ଚିବାଟା ଏ ଜନ୍ମରେ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଆମ ପ୍ରେମ ନେହା, ଦିନରାତି ଗୁଡ଼ା କେମିତି କଟୁଛି ସେ କଥା ନେହା, ଏ ଜନ୍ମ କ'ଣ ସାତ ଜନ୍ମ ପର୍ଯ୍ୟନ୍ତ ତମକୁ ଭୁଲିବାଟା ଦେଖ, ମୋତେ ଏଥର ନିଶ୍ଚିତ ଲେଖିକି ଜଣେଇବ, କାହିଁକି ଆରଥରକ ଲେଖିନଥିଲ କେମିତି ଅଛ ନିହାରିକା। ଆରେ ଏଗୁଡ଼ା ତ ତମ ହାତରେ କା ଚିଠି, ଚିନ୍ମବାବୁ ପାଖକୁ ଲେଖିଥିଲ ନା, ଚିଠିଥିଲ କାହିଁକି ନେହା? ଯେ ଦେଖ ନେହା, ତମକୁ, ତମ ପବିତ୍ର ପ୍ରେମକୁ ତମର ହାତରେ କା ଚିଠିକି ବର୍ଷ ବର୍ଷ ଧରି ସାଇତି ରଖି ଚିନ୍ମବାବୁ ଜୀବନ ବିତାଉଥିଲେ, ଚିରିଦେଲ କାହିଁକି ନେହା? ନାନା, ମୁଁ ଚିରିନି, ବିଶୁ, ହେ ବିଶୁ ଚିରିଦେଲ, ବିଶୁ ଚିରିଦେଲ, ଏତେ ସାହସ ତାର? ବିଶୁ, ବିଶୁ, ଡାକନି, ଡାକନି, ବିଶୁକୁ ଡାକନି, ଏମିତି ପ୍ରତି ମୁହୂର୍ତ୍ତରେ ପୁଅ ବୋହୂ ଆଗରେ ମୁଁ ବଞ୍ଚି ବଞ୍ଚି ମରିବାକୁ ଚାହୁଁନି। ଆଦୌ ବ୍ୟସ୍ତ ନି ନେହା, ଆଦୌ ବ୍ୟସ୍ତ ନି, ତମେ ଏ ଚିଠି ଗୁଡ଼ାକ ସବୁ ମୁଁ ଚଢ଼ିଦେବି ନେହା। କେମିତି ଅଛ, କେମିତି ଅଛ, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା।
ତମେ ଜାଣିଛ ନା ନେହା, ଚିଠିର ଦର୍ଶନ କ'ଣ କହି ତମେ ଜାଣିଛ ନା? ଚିଠିର ଜୀବନ ଥାଏ, ଚିଠି କଥା କୁହେ, ଚିଠି ଯେତେ ପୂର୍ଣ୍ଣ ହୁଏ ସେତେ ଆପଣାର ଆପଣାର ଲାଗେ, ବୁଝିଲ ନେହା? ଆଜିକାଲିକାର ପିଲାମାନେ ଏ ମୋବାଇଲ ପ୍ରେମରେ ପରି ଏ ହାତଲେଖା ଚିଠି, କାଗଜ, କଲମ ଏସବୁର ମହତ୍ତ୍ୱକୁ ଭୁଲିଗଲେନି। କିନ୍ତୁ ଆଗକାଳରେ ପ୍ରେମିକ ପ୍ରେମିକ ମାନେ ସେମାନଙ୍କ ହାତଲେଖା ଚିଠିକି ମରିବା ପର୍ଯ୍ୟନ୍ତ ସାହିତ୍ୟ ରଖୁଥିଲେ। ତମେ ଆତ୍ମସ୍ଥାନ ନେହା, ମୋର ସବୁ କାମକୁ ବନ୍ଦ କରି ଏ ଚିଠିଗୁଡ଼ା ସବୁ ଯୋଡ଼ିଦେବି। ଆଉ ଚିଠିଗୁଡ଼ା ସବୁ ଯୋଡ଼ିଦେଲା ପରେ ଆମ ରୁମ୍ରେ ମୋ ଗଡ଼ରେଜରେ ଏସବୁ ଯତ୍ନର ସହିତ ସାଇତି ରଖିବ ନେହା। ସାତ ଜନମକୁ ସାଥୀ ହବ ବୋଲି ସାତ ବାର କରି କହିଲା ଯିଏ, ସାତ ପର କରି ଛାଡ଼ି ଟକଟା କହୁଛି। ଚାରିଆଡ଼ୁ ଖୋଜି ଆସିଲାଣି, କେଉଁଠି ତା ସନ୍ଧାନ ପାଉନି। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ନେହା, ଯେବେ ବି ସେ ବାହାରକୁ ଯାଏ ଫେରିବା ପାଇଁ କେବେ ଏତେ ଡେରି କରେନି। କାହିଁକି ଫେରିଲାନି, କ'ଣ ପାଇଁ ଫେରିଲାନି, ମୁଁ କିଛି ବି ବୁଝିପାରୁନି। ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତଙ୍କ ନିକଟକୁ ଖବର ଦେଇସାରିଲାଣି। ଆଶ୍ଚର୍ଯ୍ୟ ଲାଗୁଛି ନେହା, ଯେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି କାହିଁକି ସେ ପର୍ଯ୍ୟନ୍ତ ଫେରିଲାନି। ଯେ ନେହା, ନେହା, ନିହାରିକା, ମୁଁ ଆମ ସ୍ମାରକ କଥା କହୁଛି। ଚାରିଆଡ଼େ ଖୋଜି ଆସିଲାଣି, କେଉଁଠି ତା ସନ୍ଧାନ ପାଉନି। ମୁଁ ବି ଖୋଜିଥିଲି, କେଉଁଠି ପାଇଲିନି। ତମେ ଖୋଜୁଥିଲ? ହଁ, କେଉଁଠି ଖୋଜୁଥିଲ ତମେ? କେଉଁଠି ଖୋଜୁଥିଲି, କେଉଁଠି? ହଁ, ବଜାରରେ ଖୋଜୁଥିଲି, ବଜାରରେ, ବଜାରରେ। ତମେ ତାକୁ ବଜାରରେ ଖୋଜୁଥିଲ? ବଜାର, କେଉଁ ବଜାରରେ ଖୋଜୁଥିଲ? ନାଇଁ ନାଇଁ ନାଇଁ, ବଜାର ନୁହଁ, ମନ୍ଦିର, ମନ୍ଦିର, ମନ୍ଦିରରେ, ମନ୍ଦିରରେ ଖୋଜୁଥିଲି। ସ୍ମାରକ ଖୋଜି କେତେ ମନ୍ଦିର ଯାଇଥିଲ? ମନ୍ଦିର ନୁହଁ, କେଉଁ ମନ୍ଦିର ଯାଇଥିଲ? ନା ନା, ମନ୍ଦିର ବି ନୁହଁ, ନଈ କୂଳରେ ଖୋଜୁଥିଲି। ହଁ, ନଈକୂଳ, ନଈକୂଳ, ନଈକୂଳ। ଆଶ୍ଚର୍ଯ୍ୟ କଥା ନେହା, ଆମ ଏ ଆଖପାଖରେ ତ କେଉଁଠି ନଈ ନାହିଁ, କେଉଁଠି ଖୋଜୁଥିଲ ତମେ? କେଉଁଠି ଖୋଜୁଥିଲି, କେଉଁଠି ଖୋଜୁଥିଲି ଠିକ ଭାବରେ କହିପାରିବିନି, କିନ୍ତୁ ଖୋଜୁଥିଲି। ନେହା, କ'ଣ ହେଇଛି ତମର? ଏଇ ନେହା, ତମର ଏ ଭିଜା ଭିଜା ଆଖି, ତମର ଏ ଶୁଖିଲା ମୁହଁ, ଏସବୁ ଦେଖି ମୋତେ ବି ଡର ଲାଗୁଛି ନେହା, ମୋତେ ବି ଡର ଲାଗୁଛି। ଜାଣିଛ ନା ନେହା, ଯେତେବେଳେ ମଣିଷ ନିଜ ଭିତରେ ଡରିଯାଏ ସେ ନିଜ ଭିତରେ ମରିଯାଏ। ମୁଁ ତମକୁ ଏମିତି ରୂପରେ ଦେଖିବାକୁ ଚାହୁଁନି ନେହା, ଯେଉଁ ରୂପରେ ବଞ୍ଚିଛୁ ତାହା ତମେ ମରିଯିବ। ତମେ କ'ଣ ଧରୁଛୁ ସେ ହାତରେ? ନା ନା, କିଛି ନାହିଁ। ମୋତେ କହିବନି ନେହା, ମୋତେ କହିବନି, କିଛି ନାହିଁ, କିଛି ନାହିଁ। ନେହା, ମୋତେ କହିବନି, ତମେ କ'ଣ ଧରିଛ? କିଛି ନାହିଁ। ଦେଖ ନେହା, କ'ଣ ଧରିଛ ଦେଖ ନେହା, କିଛି ନାହିଁ। ଆରେ ଆଶ୍ଚର୍ଯ୍ୟ କଥା ନେହା, କିଛି ନାହିଁ ତ ନିଧି କଣ୍ଠୀ ତରମରେ ସାଇତି ରଖିଛ କାହିଁକି? ଦେଖ ନେହା, ନେହା, ମୋତେ ଦେଖିବନି ତମେ କ'ଣ ଧରିଛ, ଦେଖ ନେହା, ଆରେ ଦେଖ। ଆରେ ଏଗୁଡ଼ା ସବୁ ଚିରା କାଗଜ, କ'ଣ ଅଛି କାଗଜ ଭିତରେ? ତମକୁ ଛାଡ଼ି ବଞ୍ଚିବାଟା ଏ ଜନ୍ମରେ ଚନ୍ଦ୍ରସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଆମ ପ୍ରେମ ନେହା, ଦିନରାତି ଗୁଡ଼ା କେମିତି କଟୁଛି ସେ କଥା ନେହା, ଏ ଜନ୍ମ କ'ଣ ସାତ ଜନ୍ମ ପର୍ଯ୍ୟନ୍ତ ତମକୁ ଭୁଲିବାଟା
ଦେଖ ମୋତେ ଏଥର ନିଶ୍ଚିତ ଲେଖିକି ଜଣେଇବ, କାହିଁକି ଆରଥରକ ଲେଖିନଥିଲ କେମିତି ଅଛ ନିହାରିକା। ଆରେ ଏଗୁଡ଼ା ତ ତମ ହାତ ଲେଖା ଚିଠି, ଚିନ୍ମୟ ବାବୁ ପାଖକୁ ଲେଖିଥିଲ ନା, ଚିନ୍ତିଲ କାହିଁକି ନେହା। ଯେ ଦେଖ ନେହା, ତମକୁ ତମ ପବିତ୍ର ପ୍ରେମକୁ ତମର ହାତ ଲେଖା ଚିଠିକି ବର୍ଷ ବର୍ଷ ଧରି ସାଇତି ରଖି ଚିନ୍ମୟ ବାବୁ ଜୀବନ ବିତାଉଥିଲେ, ଚିନ୍ତିଲ କାହିଁକି ନେହା। ନାନା ମୁଁ ଚିନିନି, ବିଶୁ ଚିରି ଦେଲା, ଏତେ ସାହସ ତାର। ବିଶୁ ବିଶୁ ଡାକନି, ଡାକନି ବିଶୁକୁ ଡାକନି, ଏମିତି ପ୍ରତି ମୁହୂର୍ତ୍ତରେ ପୁଅ ମୋ ଆଗରେ ମୁଁ ବଞ୍ଚି ବଞ୍ଚି ମରିବାକୁ ଚାହୁଁନି। ଆଦୌ ବ୍ୟସ୍ତନି ନିହା, ଆଦୌ ବ୍ୟସ୍ତନି ତମେ, ଏ ଚିଠି ଗୁଡ଼ାକ ସବୁ ମୁଁ ଚଢ଼ିଦେବି ନିହା। କେମିତି ଅଛ କେମିତି ଅଛ କେମିତି ଅଛ ନିହାରିକା, କେମିତି ଅଛ ନିହାରିକା। ତମେ ଜାଣିଛ ନା ନିହା, ଚିଠିର ଦର୍ଶନ କ'ଣ କହି ତମେ ଜାଣିଛ ନା, ଚିଠିର ଜୀବନ ଥାଏ, ଚିଠି କଥା କୁହେ, ଚିଠି ଯେତେ ପୂର୍ଣ୍ଣ ହୁଏ ସେତେ ଆପଣାର ଆପଣାର ଲାଗେ, ବୁଝିଲ ନେହା। ଆଜିକାଲିକାର ପିଲାମାନେ ଏ ମୋବାଇଲ ପ୍ରେମରେ ପରି ଏ ହାତଲେଖା ଚିଠି କାଗଜ କଲମ ଏସବୁର ମହତ୍ତ୍ୱକୁ ଭୁଲିଗଲେନି, କିନ୍ତୁ ଆଗକାଳରେ ପ୍ରେମିକ ପ୍ରେମିକମାନେ ସେମାନଙ୍କ ହାତଲେଖା ଚିଠିକି ମରିବା ପର୍ଯ୍ୟନ୍ତ ସାଇତି ରଖୁଥିଲେ। ତମେ ଆତ୍ମସ୍ଥାନ ନେହା, ମୋର ସବୁ କାମକୁ ବନ୍ଦ କରି ଏ ଚିଠିଗୁଡ଼ା ସବୁ ଯୋଡ଼ିଦେବି, ଆଉ ଚିଠିଗୁଡ଼ା ସବୁ ଯୋଡ଼ିଦେଲା ପରେ ଆମ ରୁମ୍ରେ ମୋ ଗଡ଼ରେଜରେ ଏସବୁ ଯତ୍ନର ସହିତ ସାଇତି ରଖିବ ନେହା। ସାତ ଜନମକୁ ସାଥୀ ହବ ବୋଲି